ଦେଖନ୍ତୁ ଅନେକ ଜାଗାରେ ଆପଣଙ୍କର ପର୍ବ ପାଳନ ହେଉଛି ହୋଲି, ଏଠି ଆପଣଙ୍କର ରମଜାନ ଆମର ଓଷା ମାସ ଆମର ମାନେ ଏଥିରେ ଆମର ଶରୀରରେ ନାହିଁ ଏଇଟା ଦେଖିବା ପାଇଁ, ହେଲେ ଆମକୁ ଏଇଟା ଭଲ ଲାଗୁଛି, ଆମେ ପିଲାଦିନ ଦେଖୁଛୁ, ଆମର ମିଳିମିଶିକି ଚଢ଼ିଛୁ, ଆମକୁ ଭଲ ଲାଗୁଛି ଡୋଡ଼ ପୂର୍ଣ୍ଣମୀ ପାଳନ କରିବା ପାଇଁ, ସେଇ ସକାଶୁ ଆମେ ଦେଖୁଛୁ। ଦେଖନ୍ତୁ ଆପଣଙ୍କର ଭାଇମାନେ ମଧ୍ୟ ଯାଇକି ପଡ଼ି ଖେଳୁଛନ୍ତି ଖେଳୁଛନ୍ତି, ଆମକୁ ଏଇଟା ଭଲ ଲାଗୁଛି, ଆମେ ମିଳିମିଶିକି ଚଢ଼ିଛୁ, ଆଗରୁ ପୂର୍ବ ପରାଣରୁ ଆମର ଚାଲିଛି ଏସବୁ। କେତେ ବର୍ଷ ଧରି ଏ ପରମ୍ପରା ଆପଣ ଗାଁରେ ଏମିତି ଚାଲିଲାଣି? ଏଠି ଆମେ ତ ଯେବେଠୁ ଜନ୍ମ ହେଲୁଣି, ପୂର୍ବପୁରୁଷଙ୍କର ଚାଲିଥିଲା, ଆମେ ତ ଯେବେଠୁ ଜନ୍ମ ହେଲୁଣି, ମୁଁ ତ ଜନ୍ମ ହେଲିଣି 31 ବର୍ଷ ହେଲାଣି ମୁଁ ଦେଖୁଛି ଏସବୁ, ଆମକୁ ଭଲ ଲାଗେ ଏସବୁ ଦେଖିବା ପାଇଁ। ତ ଆଜି ମୁଁ ଶାଶୁଘରୁ ଆସିଛି ଏଇଟା ଦେଖିବା ପାଇଁ ଓଷା ରଖିକି, ସେଠି ଲୋକ କହୁଛନ୍ତି ଏସବୁ ଦେଖିବା ଆମର ମନା, ବୋଲି ମୋର ବାପା ଘରେ ହେଉଛି, ମୁଁ ଯାଇକି ଟିକେ ଦେଖିକି ଆସିଛି। ଭାଇଚାରା ପର୍ବ ଚାଲିଛି, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ଏଇଟା ସମାଜକୁ ଭାଇଚାରା ବାର୍ତ୍ତା ମାନେ ଏସବୁ ଗୋଟେ ଯେଉଁ ଏମାନେ ଯେଉଁ ଏବେ କାଷ୍ଟ ନେଇକି ଯେଉଁ କଡ଼ି ଝଗଡ଼ା କରୁଛନ୍ତି ସେସବୁର ଆମର କିଛି ଇଏ ନାହିଁ, ଏଇଟା ଆମର ଯେମିତି ଆମେ ପର୍ବ କଲେ ସେମାନେ ଆସୁଛନ୍ତି ନମାଜରେ ଆମ ଘରକୁ, ଆମେ ସେମିତି ତାଙ୍କ ପର୍ବରେ ବି ଆମେ ଖୁସି, ଆମର ସେସବୁ କାଷ୍ଟ ବିଷୟରେ ଆମର କିଛି ଇଏ ନାହିଁ, ଅବଜେକ୍ସନ୍ ନାହିଁ, ଆମର ସବୁ ମିଳିମିଶିକି ଚଳୁଛୁ ଭାଇ ଭଉଣୀ ବଢ଼ିଆ। ଜରିନା ବିବି ଆଜ୍ଞା, କ'ଣ କହିବା, ଯେଉଁ ଆଜି ଏଠି ଆପଣଙ୍କର ହିନ୍ଦୁ ମୁସଲମାନ ଏକାଠି ହୋଇକି ହୋଲି ଖେଳୁଛନ୍ତି, କେତେ ଖୁସି ହେଉଛନ୍ତି ଆପଣ? ଆମକୁ ଭଲ ସେଇଟା ଲାଗୁଛି ଆଜ୍ଞା, ସେ ବି ଆମର ଇଦ୍ ମୁବାରକରେ ବି ଖେଳନ୍ତି, ଆମର ଯାହା ବି କିଛି ପର୍ବ ହେଲେ ସେ ସାମିଲ ହୁଅନ୍ତି, ଆଉ ତାଙ୍କର କିଛି ହେଲେ ଆମେ ସାମିଲ ହେଉଛୁ, ମିଳିମିଶିକି ଆମେ ଚାଲୁଛୁ। କେବେଠୁ ଏମିତି ପରମ୍ପରା ରହିଲା? କେଉଁ ଯୁଗଠୁ ଏମିତି ଚାଲିଛି, ଆଜିକାଲି ନି କେଉଁ ଯୁଗଠୁ ଏମିତି ଚାଲିଛି, ପୂର୍ବପୁରୀ ଏମିତି ଗଢ଼ିକି ଚାଲି ଆସିଛି ଆଉ ଏସବୁ। ଏଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ଅଲଗା ଜାଗାରେ କ'ଣ ଲୋକମାନଙ୍କୁ ଆପଣ ମେସେଜ? ହଁ, ସେ ଅଲଗା ଜାଗାରେ ସେ ହିସାବ ବାଦ ସେ ନେଇକି ଚଳୁଛନ୍ତି, ଆମର ସେସବୁ ନାହିଁ, ଆମର ସବୁ ଏକା, ହିନ୍ଦୁ ବି ସେ ଭାଇ, ମୁସଲମାନ ବି ସେ ଭାଇ, ଆମେ ଭାଇ ଭାଇ ହେଇକି ଚଳୁଛୁ। ଆଉ ପରଦେଶରେ ବାହାର ବାହାର ଦେଶରେ ସେ ବିଭିନ୍ନ ପ୍ରକାର ଶତ୍ରୁ କରୁଛନ୍ତି ଆଉ କରନ୍ତୁ। ଆପଣ ଏକାଠି ସବୁ କରୁଛନ୍ତି? ହଁ, ଆମର ସବୁ ଏକାଠି।